ଓଡ଼ିଆମାନଙ୍କ ପାଇଁ ମାର୍ଗଶିର ଗୁରୁବାରର ମହତ୍ତ୍ୱ ଯେ କେତେ ଅଧିକା, ତାହା ପ୍ରତ୍ୟେକ ଓଡ଼ିଆମାନଙ୍କୁ ଜଣା। ଏହି ଦିନରେ ପ୍ରତ୍ୟେକ ଘରେ ମା ଲକ୍ଷ୍ମୀଙ୍କୁ ଅତି ଆନନ୍ଦରେ ପୂଜା କରାଯାଏ। ମା ଲକ୍ଷ୍ମୀଙ୍କୁ ଐଶ୍ୱର୍ଯ୍ୟର ଦେବୀ ବୋଲି କୁହାଯାଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ମା ଲକ୍ଷ୍ମୀଙ୍କୁ କେମିତି ପୂଜା କଲେ ମା ସନ୍ତୁଷ୍ଟ ହୁଅନ୍ତି? ଆଜି ଏହି ଭିଡ଼ିଓରେ ଆମେ କିଛିଟା ପୂଜା ବିଧି କଥା ଜାଣିବା, ଯାହା ମାଣବସା ଗୁରୁବାର କରୁଥିବା ପ୍ରତ୍ୟେକ ଓଡ଼ିଆ ଘରଣୀମାନଙ୍କୁ ଜାଣିବା କଥା। ପ୍ରଥମତଃ, ପୂଜାରେ ବ୍ୟବହାର କରାଯାଉଥିବା ଧାନର ବେଣୀକୁ କେବେ ହେଲେ ପୂଜା ପୂର୍ବ ବୁଧବାର ଦିନ ଆଣିବା ଉଚିତ ନୁହେଁ। ପୂଜାରେ ବ୍ୟବହୃତ ପ୍ରତ୍ୟେକଟି ଜିନିଷ ସହିତ ମୂଳା, ଆଖୁ ଏବଂ ମାଙ୍କର ପସନ୍ଦର ଅଁଳା ଡାଳ ଖଣ୍ଡେ ମଧ୍ୟ ଆଣିବେ। ବୁଧବାର ରାତିରେ ଝୋଟି ନ ଆଙ୍କି ଗୁରୁବାର ଦିନ ସକାଳୁ ଆଙ୍କିବା ଉଚିତ ସମୟ ଅଟେ ଏବଂ ଝୋଟି ଆଙ୍କିବା ପରେ ସେଥିରେ ସିନ୍ଦୁର ଲଗାଇବା ମଧ୍ୟ ନିହାତି ଆବଶ୍ୟକ ଅଟେ। ଆଉ ଗୋଟେ କଥା ହେଲା, ସବୁବେଳେ ମାଣ ବସାଇ ସାରିବା ପରେ ଗୋଟେ କାମ କରିବାକୁ କେବେ ହେଲେ ଭୁଲିବେନି। ମାଆଙ୍କୁ ଏକ ନାଲି ରଙ୍ଗର ଓଢ଼ଣୀରେ ଘୋଡ଼ାଇ ରଖିବେ, କାରଣ ମା ହେଲେ ବହୁତ ଚଞ୍ଚଳା। ଓଢ଼ଣୀ ଘୋଡ଼େଇ ନ ରଖିଲେ ମା ଯେମିତି ଆସିଥିଲେ ସେମିତି ଫେରିଯାଆନ୍ତି ବୋଲି ବିଶ୍ୱାସ କରାଯାଏ। ପୂଜା ସମୟରେ ସବୁବେଳେ ଦୀପ, ଯେଉଁ ଦୀପଟି ଆପଣମାନେ ପୂଜା ସମୟରେ ଲଗେଇବେ, ସେଇ ଦୀପଟିକୁ ସବୁବେଳେ ଆପଣଙ୍କର ଡାହାଣ ପଟେ, ମାନେ ଯେଉଁଟାକି ଅଗ୍ନିକୋଣ ବୋଲି କୁହାଯାଏ, ସେଇ ପଟରେ ରଖିବେ। ଯଦି ଆପଣଙ୍କ ପାଖରେ ଛୋଟ ହାତୀ ଅଛି, ତାହା ମାଟିର ହେଉ କିମ୍ବା କାଠର ବି ହୋଇଥାଉ ନା କାହିଁକି, ଯଦି ଅଛି ଆପଣଙ୍କ ପାଖରେ, ତେବେ ତାକୁ ମାଣ ପାଖରେ ଦୁଇ ପଟେ ଦୁଇଟିକୁ ସାଇଜ୍ କରି ରଖନ୍ତୁ। କାରଣ ମା ହେଉଛନ୍ତି ଗଜଲକ୍ଷ୍ମୀ। ମାଙ୍କୁ ଗଜଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଏ। ଗଜଲକ୍ଷ୍ମୀଙ୍କୁ ପୂଜା କଲେ ଆପଣଙ୍କର ସବୁ କାର୍ଯ୍ୟ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ପୂଜା ସମ୍ପନ୍ନ କରିସାରିବା ପରେ ସୂର୍ଯ୍ୟଦେବଙ୍କୁ ପାଣି ଦେବେ। ସୂର୍ଯ୍ୟଦେବଙ୍କୁ ପାଣି ଦେବାକୁ କେବେ ହେଲେ ଭୁଲିବେ ନାହିଁ। ଏବଂ ସର୍ବଶେଷରେ ମାଙ୍କୁ ଲଗାଇଥିବା ଭୋଗକୁ ପ୍ରଥମେ ଘରର ଗୁରୁଜନମାନଙ୍କୁ ବାଣ୍ଟିବେ। ଯେତିକି ଘରେ ଯେତିକି ଜଣ ଗୁରୁଜନ ଥିବେ, ପ୍ରଥମେ ସେ ଭୋଗକୁ ଗୁରୁଜନମାନଙ୍କୁ ବାଣ୍ଟିବେ। ଗୁରୁଜନମାନେ ଭୋଗ ଖାଇସାରିବା ପରେ ଆପଣ ପଛରେ ସେଇ ଭୋଗକୁ ସେବନ କରନ୍ତୁ।